ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୋ କୁନି ସାନମାଙ୍କର ଆଜି ସାଦଖିଆ। ଆପଣମାନେ ଜାଣିଥିବେ ସାଦଖିଆ କ'ଣ। ତ ଏଠି ଆମ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ମୋ ସାନ ବାପାଙ୍କ ମନ ବହୁତ ଖୁସି ଅଛି, ଯେହେତୁ ତାଙ୍କର ନୂଆ ଅତିଥି ଆସୁଛି, ସେଥିପାଇଁ ତାଙ୍କର ଦୁଇଟା ଦାନ୍ତକୁ ସେ ଦେଖେଇ ଦେଉଛନ୍ତି। ଏ ଭାଇ ମୋର ବାଢ଼ିବାରେ ବ୍ୟସ୍ତ। ଆଉ ଏଠି ଟିକେ ଦେଖ ସାଙ୍ଗମାନେ, ଟିକେ ନଜର ପକାନ୍ତୁ ମୋ ଭାଇ ଭଉଣୀମାନଙ୍କୁ। ସେ କେଉଁଠି ବି ଜାଗା ପାଇଲେନି, ତ ଏଠି ଆସିକି ସେ ସେଠି ତଳେ ଲୁଚି ଲୁଚିକା ଖାଉଛନ୍ତି। ତ ଇଏ ହେଉଛି ମୋ ସାନ ଭଉଣୀ, ଇଏ ନିଜକୁ ବି ସମ୍ଭାଳି ପାରିଲାନି, ଇଏ ବି ଖାଇବାରେ ଲାଗି ପଡ଼ିଲା। ମୁଁ ଟିକେ ପଳେଇ ଆସିଲି ଆମ ଟିଗି ପୋଖରୀ, ଆଉ ସେଠି ଆସିକି ଦେଖିଲି ତ ଏ ଭାଇ ଆମର କାମ ଛାଡ଼ିକି ଗପିବାରେ ଫୁଲ୍ ବ୍ୟସ୍ତ ଅଛନ୍ତି। ଆଉ ଆମର ଏଇ ପୋଖରୀ କେତେ ସୌନ୍ଦର୍ଯ୍ୟମୟ। ଆଉ ଏଠି ସବୁ ଲାଗି ପଡ଼ିଲେ ସାଦ ଖୁଆଇବାରେ। ମୁଁ ଜାଣିଛି ସ୍ତ୍ରୀ ଲୋକମାନେ ସାଦ ଖୁଆନ୍ତି, କିନ୍ତୁ ପୁରୁଷମାନେ ସାଦ ଖୁଆନ୍ତିନି। ପୁରୁଷମାନେ ସେଠି ବି ରହିବା କଥା ନୁହେଁ, ହେଲେ ରହିଛନ୍ତି। ଯାହା ହେଉ, ପରିବାରର ଖୁସି ଆମ ଖୁସି। କିନ୍ତୁ ଦିଅରମାନଙ୍କୁ ଭାଉଜମାନେ ସାଦ ଖୁଆଇଲେ ତ ଖୁଆଇଲେ, ତା ବାପାମାନଙ୍କୁ ବି ଛାଡ଼ିଲେନି, ତା ବାପାକୁ ବି ସାଦ ଖୁଆଇଲେ। ତ ଚାଲୁ ଚାଲୁ, କେତେ ଖୁସି ହେଉଛନ୍ତି ହୁଅନ୍ତୁ, କାହିଁକିନା ଏଇଟା ହେଉଛି ଖୁସିର ଦିନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋର କିଛି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।